ଓଡ଼ିଶାରୁ ଦାଦନ ଯନ୍ତ୍ରଣାର ହେବ ଅନ୍ତ। ଅଣ୍ଟା ଭିଡ଼ିଲେ ମୋହନ ସରକାର। 24 ବର୍ଷର ବିଜେଡି ସରକାରରେ ଚରମ ସୀମାରେ ଥିଲା ଦାଦନ ଦୁଃଖ। ଆଶା ଭରିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି ଓଡ଼ିଆ ପୁଅ। ମନରେଗା ସହିତ ଅଧିକ ରୋଜଗାର ସୃଷ୍ଟି ନୂଆ ସରକାରଙ୍କ ପ୍ରାଥମିକତା। ଯୋଜନା ସଫଳ ହେଲେ 5 ବର୍ଷରେ ପାଲଟିବ ଗେମ୍ ଚେଞ୍ଜର। କେରଳରେ ଜୀବନ ସନ୍ଧାନ କରିବ ଓଡ଼ିଶାର ଷ୍ଟମ୍ପ। ସନ୍ଧାନୀ କୁକୁର ସହ ରାଜ୍ୟରୁ କେରଳ ଗଲେ 9 ପୋଲିସ ଅଧିକାରୀ। ସେପଟେ ୱାଇନାଡ ବିଭୀଷିକାରେ ଯାଏଁ ମିଳିଲାଣି 358 ଜଣଙ୍କର ମୃତଦେହ। ଏବେ ବି ମାଟି ତଳେ ଶତାଧିକ ପୋତି ହୋଇ ରହିଥିବା ଅନୁମାନ। ସନ୍ଧାନ ପାଇଁ ଟେକ୍ନୋଲୋଜିର ସହାୟତା ନେଲା ଭାରତୀୟ ସେନା। ଶ୍ରାବଣ ମାସର ତୃତୀୟ ସୋମବାର ଶୈବପୀଠରେ ଭକ୍ତଙ୍କ ଭିଡ଼। ଦେବଦେବ ମହାଦେବଙ୍କ ଜଳ ଲାଗି ପାଇଁ କାଉଡ଼ିଆଙ୍କ ଲମ୍ବା ଲାଇନ୍। ଶ୍ରୀଲିଙ୍ଗରାଜ ଧବଳେଶ୍ୱର ପୀଠ ସମେତ ସମସ୍ତ ଶୈବପୀଠରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ରତ୍ନଭଣ୍ଡାର ମରାମତି ପାଇଁ ପ୍ରସ୍ତୁତ ହୋଇପାରେ ଏସ୍ଓପି। ଅର୍ପଣ ରଥରେ ଚାଉଳ ସଂଗ୍ରହ ପ୍ରସଙ୍ଗରେ ମଧ୍ୟ ବୈଠକରେ ହୋଇପାରେ ଆଲୋଚନା। ଆନନ୍ଦ ବଜାର ଶୃଙ୍ଖଳା ପାଇଁ ଅଣ୍ଟା ଭିଡ଼ିଲା ମହାସ୍ୱାର ନିଯୋଗ। ଅଣସୁପକାରଙ୍କ ରାଜୁତି ଉପରେ ରୋକ ପାଇଁ ଆବେଦନ। ଭକ୍ତଙ୍କ ଅଣସୁପକାର ଚଢ଼ା ଦରରେ ମହାପ୍ରସାଦ ବିକ୍ରି କରୁଥିବା ଅଭିଯୋଗ। ନୂଆ ପ୍ରଶାସକଙ୍କୁ ଭେଟି ଆଲୋଚନା କଲେ ସୁଆର ମହାସୁଆର। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସାରେ ମୃତ୍ୟୁ ସଂଖ୍ୟା 90 ପାର। ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆଡ୍ଭାଇଜରୀ ଜାରି। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ବିକ୍ଷୋଭ ହିଂସାତ୍ମକ ରୂପ ନେବା ପରେ ସାରା ଦେଶରେ କର୍ଫ୍ୟୁ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ଏବଂ ରବର ବୁଲେଟ୍ ମାଡ଼। ପ୍ୟାରିସ୍ରେ ଭାରତୀୟ ହକି ଦଳର ଚମତ୍କାର ପ୍ରଦର୍ଶନ। ସୁଟ୍ଆଉଟ୍ରେ ଗ୍ରେଟ୍ ବ୍ରିଟେନ୍କୁ ହରାଇ ସେମିଫାଇନାଲ୍ରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ମ୍ୟାଚ୍ର ହିରୋ ପାଲଟିଲେ ଗୋଲକିପର ପିଆର୍ ଶ୍ରୀଜେଶ। ହକିରେ ପଦକଠାରୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ଭାରତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।